ताजा खबर देखे अभी पाखर का बेल आइकन को दबातु आम टीम को सब्सक्राइब करो। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ପଞ୍ଚାୟତ ମଙ୍ଗଳପୁର ଗ୍ରାମର ରତନୀ ନାୟକ ଦୀର୍ଘ ଦିନରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଅର୍ଥ ଚିକିତ୍ସାରେ ବାଧକ ସାଜିଛି। ଗରିବତା କାରଣରୁ ଉନ୍ନତ ଧରଣ ଚିକିତ୍ସା କରାଇବା ସମ୍ଭବ ହୋଇପାରୁନାହିଁ। ଏବେ ଦିନକୁ ଦିନ ରୋଗ ବଢ଼ି ଚାଲିଥିବା ବେଳେ କେବଳ ଖଟ ଉପରେ ଛଟପଟ ହେବା ବ୍ୟତୀତ ତାଙ୍କ ପାଖରେ କିଛି ନାହିଁ। ସ୍ୱାମୀ ନାୟକ ଜଣେ ସାଧାରଣ ଖଟିକିଆ ଦିନ ମଜୁରିଆ, ପତ୍ନୀର ଚିକିତ୍ସା ପାଇଁ ଘରର ବାସନକୁସନ ପର ଘରେ ବନ୍ଧା ପକାଇ ପାଖ ଆଖ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ, ହେଲେ ସୁଫଳ ମିଳିପାରିନି। ଶେଷରେ ନିଜ ଦୁଇହଲ ଜମିକୁ ବିକ୍ରି କରି କଟକ ଡାକ୍ତରଖାନା ପର୍ଯ୍ୟନ୍ତ ନେଇସାରିଲେଣି। ସେଠାରେ ଦୀର୍ଘ 40 ଦିନ ରହି ଚିକିତ୍ସା କରାଇଥିଲେ, ହେଲେ ଅର୍ଥ ଅଭାବରୁ ସେଠାରେ ବହୁଦିନ ରହିପାରିଲେ ନାହିଁ ବୋଲି ଘରକୁ ଫେରାଇ ଆଣିଥିଲେ। ତେବେ ଦିନକୁ ଦିନ ଏବେ ରୋଗ ବଢ଼ିବାରେ ଲାଗିଛି। ପରିଶେଷରେ ସରକାରଙ୍କ ସହାୟତା ଆଶା ବାନ୍ଧିଛନ୍ତି ପରିବାର ଲୋକ। କ୍ୟାନ୍ସର କ୍ୟାନ୍ସର କଟକ ଏକା ନେଇଥିଲି ନା, କଟକ କ୍ୟାନ୍ସର ହସ୍ପିଟାଲ। 40 ଦିନ ଥିଲୁ କିନ୍ତୁ ଖାଲି ରିପୋର୍ଟ ବାହାରିବା ଲାଗି 40 ଦିନ ନେଇ ହେଇପାରିଲା। ସୁରେନ୍ଦ୍ର ନାୟକ ଆମର ତାଙ୍କର ପଡ଼ୋଶୀ ଏକା, ଆଉ ସେ ଜଣେ ଏନ୍ତା ନିହାତି ଗରିବ ଲୋକ। ଆଗେ ବି ତାଙ୍କର ବି ବହୁତ ଅସୁବିଧା ଥିଲା, ଯେ ତାଙ୍କର ବି ଅପରେସନ୍ ହେଇଛେ। ସେ ଅପରେସନ୍ ବେଲେ ବି ଜମି ବିକି କରି ସେ ଅପରେସନ୍ ହେଇଥିଲେ, ଆଉ ଏବେ ତାର ବେଲେ ବୋଝ ଉପରେ ନଳିତା ବିଡ଼ା ଭଳିଆ। ଆଉ ତାଙ୍କର ସ୍ତ୍ରୀ ଏବେ ରୋଗ ଶଯ୍ୟାରେ, ସେ ଯାହା ଆଉ ଟିକେ ଅଧେ ଯେନ୍ ଜମି ବାଡ଼ି ଥିଲା ସେଟାକେ ବିକି କରି ଯେନ୍ ପାଖେ ଆଖର ଡକ୍ଟର ମୋତେ ଦେଖାଲେ ନି ହେଲା ପରେ ଲାଷ୍ଟରେ କଟକକେ ବି ନେଲେ। କଟକ ନେଲା ପରେ ଯାହା ପଇସାପତ୍ର ବଲ୍କି ଥିଲା କଟକ ନେଲେ, କଟକ ନେଲା ପରେ କଟକରେ ଯେତେ ଦିନ ରଖବାର କଥା ରଖିଲେ ପଇସାପତ୍ର ଥିଲା ଏତିକି ଦିନ। ତାପରେ ସେନୁ ବି ସେ ପଳେଇ ଆସିଲେ, ଯେତେ ଦିନ ଟ୍ରିଟମେଣ୍ଟ କରିବାର କଥା କଲେ କଟକରେ, କିନ୍ତୁ କିଛି ସୁଫଳ ନେଇ ମିଳି। ହେଆଧାର ନାହିଁ ମଙ୍ଗଳପୁର କ୍ୟାନ୍ସର କ୍ୟାନ୍ସର କଟକ ଏକା ନେଇଥିଲି ନା, କଟକ କ୍ୟାନ୍ସର ହସ୍ପିଟାଲ। 40 ଦିନ ଥିଲୁ କିନ୍ତୁ ଖାଲି ରିପୋର୍ଟ ବାହାରିବା ଲାଗି 40 ଦିନ ନେଇ ହେଇପାରିଲା। ପ୍ରଶାସନ ଦୃଷ୍ଟି ଦେଇ ରତନୀର ଉନ୍ନତ ଧରଣ ଚିକିତ୍ସା ବନ୍ଦୋବସ୍ତ କରିବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି। କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ। ଆମ ଖବର ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ କୁ ଦବାନ୍ତୁ, ଆମ ଟିମ୍ କୁ ସବସ୍କ୍ରାଇବ୍ କରନ୍ତୁ।